ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଦି ମୁକ୍ତିଙ୍କୁ କହୁଛନ୍ତି, ତମକୁ ଯେଉଁ କାମ ଦିଆହେଇଛି ସେଇ କାମ କର, ଏକ୍ସକ୍ୟୁଜେସ୍ ବନେଇବା ବନ୍ଦ କର, ବୁଝିଲ? ଓ ମୋ ପାଇଁ ଏମିତି କିଛି ଝିଅ ଖୋଜିବନି ଯିଏ ମୋତେ I love you କହିକି ଗାୟବ ହେଇଯିବ। ତାପରେ ମୁକ୍ତି କହୁଛନ୍ତି ଆଦିଙ୍କୁ, କିନ୍ତୁ ସାର୍। ତାପରେ ଆଦି କହୁଛନ୍ତି, ମୋ ପାଇଁ ହଁ ଏମିତି ଝିଅ ଖୋଜିବନି ଯିଏ ମୋତେ ଆଗରୁ ପସନ୍ଦ ନଥିଲା, କାହିଁକି ନା I have complication. ତାପରେ ମୁକ୍ତି ଆଦିକି କହୁଛନ୍ତି, କିନ୍ତୁ ସାର୍, ଆପଣଙ୍କ ପାଇଁ ଏମିତି ଝିଅ କେଉଁଠୁ ମିଳିବ ଯିଏ ଆପଣଙ୍କୁ ପସନ୍ଦ ହିଁ କରୁନଥିବ, ଯାହାକୁ ଜବ୍ ଦରକାର ଥିବ ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡ ହେବାକୁ ବି ସେ ରେଡ଼ି ଥିବ ଆଉ ଏବେ ହିଁ ମ୍ୟାମ୍କୁ ଦେଖା କରିବାକୁ ରେଡ଼ି ଥିବ? ତାପରେ ଆଦି କହୁଛନ୍ତି ମୁକ୍ତିଙ୍କୁ, ମୁକ୍ତି, ତମେ ଏଠି ଅଛ ଆଉ ତମକୁ ଜବ୍ ବି ଦରକାର ଅଛି, ତମେ ବି ମୋତେ ବିଲକୁଲ ପସନ୍ଦ ହିଁ କରୁନା। ଠିକ୍ ଅଛି, ଯଦି ତମେ ଝିଅ ନ ଖୋଜିପାରିବ ତାହେଲେ ଏ କାମ ତମେ ହିଁ କରିବ, ଆଉ ଆମ ଡିଲ୍ ବି ସେଇଆ ହେଇଥିଲା, ରାଇଟ୍? ସୋ ଏବେଠୁ ତମେ ହିଁ ହବ ମୋ ଗର୍ଲଫ୍ରେଣ୍ଡ। ମୁକ୍ତି, ମୋ ଗର୍ଲଫ୍ରେଣ୍ଡ ତମେ ହବ। ତାପରେ ମୁକ୍ତି ଆଦିଙ୍କୁ କହୁଛନ୍ତି, I am sorry sir, ମୁଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଇପାରିବିନି କି ଏ ଡିଲ୍ ମୁଁ ଆଗକୁ କରିପାରିବିନି। ମୁକ୍ତି ଆଦିଙ୍କୁ ଏମିତି କହିକି ଯେତେବେଳେ ସେଠୁ ଯିବାକୁ ଲାଗୁଛନ୍ତି, ସେଇ ଟାଇମ୍ରେ ଆଦି ମୁକ୍ତିଙ୍କ ହାତ ଧରିକି ପାଖକୁ ଟାଣି ଆଣୁଛନ୍ତି। ଆଦି ମୁକ୍ତି କହୁଛନ୍ତି, ତମ ନାଁ କହିବା ଏବେ ଜମାରୁ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତମର ତ ନାଁ କହିବା ଅଭ୍ୟାସ ହେଇଗଲାଣି ନା, ସେଥିପାଇଁ ମୋର ସବୁ କଥାକୁ ତମର ନାଁ କହିବା ତମ ପାଇଁ ଇଜି ହେଇଯାଇଛି। ଶୁଣ ମୁକ୍ତି, ମୁଁ ଏ ପ୍ରୋବ୍ଲେମରେ କେବଳ ତମ ପାଇଁ ହିଁ ଫସିଯାଇଛି, ସୋ ତମକୁ ଏ କାମ କରିବାକୁ ପଡ଼ିବ, ବୁଝିପାରିଲ? ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ।